प्रथमे मोबाइल टीवी देखली जे समस्त गीत गाँच पाखु मु किछटा गीत शिखिली तापरे मु चाहली जे गोटे भल सिंगर हो पारि आउ चाहे जे मु ओडिसार नाम रखिमी आ आदिवासी नाम रखिमी से अलग मैं
ସେ ପ୍ରଥମେ ତ ମୋବାଇଲ ଟିଭିରେ ଗୀତ ଶୁଣିଲା, ସବୁବେଳେ ସେ ମୋବାଇଲର ଯେତେବେଳେ ଦେଖିବ ଆଗେ ସେ ଗୀତ ଉପରେ ହିଁ ସେ ଦେଖେ, ହିନ୍ଦୀ ହଉ ଓଡ଼ିଆ ହଉ, ମୋବାଇଲର ବି ଟିଭିର ବି ସେରେ ଶୁଣି ଶୁଣି ମୁଁ ଯେତେବେଳେ ବି ତାକୁ ଦେଖେ ସେ ପଢ଼ତେ ବସିଥିବେ ବସିଥିବ ତଥାପି ତାର ଗୀତ ଉପରେ ତାର ଥିବ, ଗୁଣୁ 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 କରି ଗାଉଥିବ। ବଧିରା ହେଲ କି ନ ଶୁଣ।